ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ପ୍ରଭୁଙ୍କର ଦାସ ପାଷ୍ଟର ମନୋହର ଶ୍ୟାମ ଏଇ ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରଭୁ ଏଇ ଅନଲାଇନ୍ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଛନ୍ତି। ଏଥିପାଇଁ ସଦାପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଗୋଟେ ବିଶେଷ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆଜି ଆପଣମାନେ ଈଶ୍ୱରଙ୍କର ସୁସମାଚାରକୁ, ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ଏ ଜଗତରେ ନେଇକରି ପହଞ୍ଚାଇବା ପାଇଁ ପଡ଼ିବ। ପ୍ରଭୁ ଏଇ ଦାୟିତ୍ୱ କେବଳ ପାଷ୍ଟରମାନଙ୍କୁ ଦେଇନାହାନ୍ତି, ଏଇ ଦାୟିତ୍ୱ କେବଳ ପ୍ରେରିତମାନଙ୍କୁ ପ୍ରଭୁ ଦେଇନାହାନ୍ତି। ଏଇ ଦାୟିତ୍ୱ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଛନ୍ତି, ଏଇ ଦାୟିତ୍ୱ ସମସ୍ତ ବିଶ୍ୱାସୀମାନଙ୍କ ଉପରେ ରହିଅଛି ଯେ ସେଇମାନେ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରକୁ ସମଗ୍ର ମାନବ ଜାତି ନିକଟରେ ନେଇ ପହଞ୍ଚାଇବା ପାଇଁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମର ଚତୁର୍ଦିଗରେ ଆମର ସାଙ୍ଗସାଥିମାନେ ଅଛନ୍ତି, ଆମ ରିଲେଟିଭ୍ ମାନେ ଅଛନ୍ତି, ଆମ ସହିତ କାମ କରିବା ଲୋକମାନେ ଅଛନ୍ତି। ଆମେ ବାହାରେ ଯାଉଛୁ, ଅନେକ ଲୋକମାନଙ୍କ ସହିତ ମିଶୁଛୁ। ମାତ୍ର କ'ଣ ଆଜି ସେମାନଙ୍କ ନିକଟରୁ ସୁସମାଚାର ପହଞ୍ଚି ଅଛି କି? ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ଲୋକ କହିଥାନ୍ତି ସୁସମାଚାର ପହଞ୍ଚାଇବାର ଦାୟିତ୍ୱ କେବଳ ପାଷ୍ଟର ଉପରେ। ପାଷ୍ଟର ସୁସମାଚାର ପହଞ୍ଚାଇବ, ପ୍ରେରିତ ସୁସମାଚାର ପହଞ୍ଚାଇବ, ଭବିଷ୍ୟତ ବକ୍ତାମାନେ ସୁସମାଚାର ପହଞ୍ଚାଇବେ। ମୋର ପ୍ରିୟମାନେ, ମାର୍କ ଲିଖିତ ସୁସମାଚାର ତାର 16 ତାର 15 ପଦରେ ଲେଖାଯାଏ, ତୁମେମାନେ ସମଗ୍ର ମାନବ ଜାତି ନିକଟରେ ଯାଇ ସୁସମାଚାରକୁ ଘୋଷଣା କର। ଏଠି କୌଣସି ପାଷ୍ଟରର ନାଁ ଲେଖାଯାଏ ନାହିଁ ବା କୌଣସି ଭବିଷ୍ୟତ ବକ୍ତାର ନାଁ ବା କୌଣସି ପ୍ରେରିତର ନାଁ ଲେଖାଯାଏ ନାହିଁ। ଏଠି ଲେଖାଯାଏ ତୁମ୍ଭେମାନେ ସମସ୍ତେ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଥିବା ଲୋକମାନଙ୍କୁ ଈଶ୍ୱରଙ୍କର ବାକ୍ୟ କହେ ଯେ ତୁମେମାନେ ସମଗ୍ର ମାନବ ଜାତି ନିକଟରୁ ସୁସମାଚାରକୁ ନେଇକି ଘୋଷଣା କର। ମୋର ପ୍ରିୟମାନେ, ଆମେ ଘୋଷଣା କରିବା ପାଇଁ ପଡ଼ିବ ଯୀଶୁ ଖ୍ରୀଷ୍ଟଙ୍କର ବିଷୟକୁ। ଆମେ ଆମର ସାଙ୍ଗସାଥିକୁ କହିବା ପାଇଁ ପଡ଼ିବ, ଆମର ରିଲେଟିଭ୍ ମାନଙ୍କୁ କହିବା ପାଇଁ ପଡ଼ିବ। ଯେଉଁ ଲୋକମାନେ ଯୀଶୁଙ୍କୁ ଜାଣିନାହାନ୍ତି, ଯୀଶୁଙ୍କୁ ଆଜି ପର୍ଯ୍ୟନ୍ତ ଯେଉଁ ଲୋକମାନେ ଚିହ୍ନି ନାହାନ୍ତି, ସେଇ ଲୋକମାନଙ୍କ ନିକଟରେ ଆମେ ଯୀଶୁ ଖ୍ରୀଷ୍ଟଙ୍କର ବିଷୟକୁ ଆମେ ସେମାନଙ୍କୁ କହିବା ପାଇଁ ପଡ଼ିବ। ଆମର ଟେଷ୍ଟିମନି ଦ୍ୱାରା ଓ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆଜି ସୁସମାଚାର ଆମେ ଲୋକମାନଙ୍କ ନିକଟରେ ନେଇ ପହଞ୍ଚାଇବା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବିଷୟ ହିଁ କହିବା ପାଇଁ ଚାହେଁ। ଯେତେ ଦୁଃଖ, ଯେତେ ନିନ୍ଦା, ଯେତେ ତାଡ଼ନା ଏ ଜଗତରେ ଆସିଲେ ମଧ୍ୟ ଯଦି ଆପଣମାନେ ଈଶ୍ୱରଙ୍କର ସୁସମାଚାରକୁ ପହଞ୍ଚାଇବା ଯଦି ବ୍ୟକ୍ତି ହେବେ, ତାହେଲେ ପ୍ରଭୁ ଆପଣମାନଙ୍କୁ ମହାନ ଭାବରେ ଛିଡ଼ା କରିବା ପାଇଁ ଯାଉଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କର ବାକ୍ୟକୁ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରକୁ ଏ ସମଗ୍ର ମାନବ ଜାତି ନିକଟରେ ଆମେ ପ୍ରଚାର କରିବା। ଯୀଶୁ ଖ୍ରୀଷ୍ଟଙ୍କର ବିଷୟରେ ଆମେ ଲୋକମାନଙ୍କୁ କହିବା ଯେ ଯୀଶୁ ଏ ଜଗତରେ ଧର୍ମକୁ ପରିବର୍ତ୍ତନ କରିବା ପାଇଁ ନାହିଁ, ସେ ଧାର୍ମିକତାକୁ ସ୍ଥାପନ କରିବା ପାଇଁ ଆସିଲେ। ସେ ମନୁଷ୍ୟର ଜୀବନକୁ ବଦଳାଇବା ପାଇଁ ଆସିଲେ। ସେ ପାପୀମାନଙ୍କୁ ପ୍ରେମ କରିବା ପାଇଁ, ପୁଣି ପାପୀମାନଙ୍କ ନିମନ୍ତେ ନିଜର ଜୀବନକୁ ସେ କ୍ରୁଶରେ କ୍ରୁଶାର୍ପିତ କରିଦେଲେ। ପୁଣି ସେ 3 ଦିନ ଉତ୍ତାରେ କବର ଫିଟାଇ ସେ ପୁନର୍ବାର ଜୀବିତ ହେଲେ, ସେ ପୁନରୁତ୍ଥାନ ହେଲେ, ଆଉ ଆଜି ପର୍ଯ୍ୟନ୍ତ ସେ ଜୀବିତ ଅଛନ୍ତି। ମୋର ପ୍ରିୟମାନେ, ଏହି ସୁସମାଚାର ଆମେ ସମଗ୍ର ଲୋକମାନଙ୍କ ନିକଟରେ, ଏ ପୃଥିବୀର ଲୋକମାନଙ୍କ ନିକଟରେ ନେଇ ପହଞ୍ଚାଇବା। ପ୍ରଭୁ ଆପଣମାନଙ୍କୁ ମାଇଟିଲି ପ୍ରଭୁ ୟୁଜ୍ କରିବା ପାଇଁ ଯାଉଅଛନ୍ତି, ଆଉ ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରିବା ପାଇଁ ଯାଉଅଛନ୍ତି। ଏ ବାକ୍ୟ ଦ୍ୱାରା, ଏ ମେସେଜ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। God bless you. Amen. Praise the Lord.